potitón caro mami. No, eso no fue hasta el tapuchelpi, no fue. Vamos a ver que no son consignos. Pero otro nombre. Sofisticatini, aristocracias. Zanca, sí. Ya. Ya. ବିଦେଶକୁ ଡ୍ରଗ୍ସ ଚାଲାଣ କରୁଥିଲେ, ଫରେନକୁ ମୂର୍ତ୍ତି ଚାଲାଣ କରୁଥିଲେ। ସବୁଠାରୁ ବଡ କଥା ହଉଛି ଏ ସହରରେ ସେକ୍ସ ରାକେଟରେ ସେ ଥିଲେ ବାଦଶାହ। ଆପଣ ସବୁ ବନ୍ଦ କରନ୍ତୁ, ମୋ ନାନୀଙ୍କର ଅପକର୍ମ ଶୁଣିଲେ ମୁଁ ହୁଏତ ପାଗଳ ହେଇଯିବି, ପାଗଳ ହେଇଯିବି। ଆଉ ପୋଲିସ ଯେତେବେଳେ ତାକୁ ଆରେଷ୍ଟ କରିବାକୁ ଖୋଜିଲା, ସେଥିରେ ତମ ବାପା ଲଜ୍ଜା ଅପମାନକୁ ଭରି ତାଙ୍କୁ ଫାଶୀ ଦିଆଯିବାର ଥିଲା। ଏମିତି ବାପାର ପୁଅ ବୋଲି କହିବାକୁ ମୋତେ ଲଜ୍ଜା ଲାଗୁଛି। ଘୃଣା ଅପମାନ ମୁଣ୍ଡ ତଳକୁ ନେଇଯାଉଛି। ଏମିତି ବାପ ମରିଯାଇଛି ବୋଲି ମୁଁ କେବେ ବି ମନ ଦୁଃଖ କରିବିନି। ଟିକେ ବ୍ୟସ୍ତ ରହିଯାଇଛ, ସେଥିପାଇଁ ନିଜେ ନ ଆସି ମୋ ହାତ ଟଙ୍କା ପଠେଇଛି।
ହଁ ତୁମ ପୁଅର ମେଡିକାଲ ଖର୍ଚ୍ଚ ବାବଦକୁ ଯେତେ ଟଙ୍କା ଦରକାର ସେ ସବୁ ଦେବ। ତମେ ଚାଲ ଚାଲ ତୋ ଝିଅ ଦେଖିବାକୁ କେମିତି ଆମେ ଭଲ ଲାଗୁଛି ମୁଁ ଦେଖିନାହିଁ ତ ଭଣ ଭଇଁଷ ବାବୁ ଆଜ୍ଞା।